ହେଲା 4 ଭଉଣୀ। ବଡ଼ ଭଉଣୀ ଯିଏ ଜୟପୁରରେ ରୁହେ, ମଝିଆ ଭଉଣୀ ଯିଏ ଭୁବନେଶ୍ୱର ବରମୁଣ୍ଡାରେ ରୁହେ, ଆଉ ମୁଁ ସାନ ମଝିଆ, ମୁଁ ବାଙ୍ଗାଲୋରରେ ରୁହେ, ଆଉ ସାନ ଭଉଣୀ ନିମାପଡ଼ାରେ। ତ ଆମେ 4 ଭଉଣୀ ଯାକ ମାନେ ସେତେବେଳେ ତ ବହୁତ ମାରପିଟ ଝଗଡ଼ା ଲାଗୁଥିଲୁ, ସବୁ ବାହା ହେଇନଥିଲୁ। ଏବେ ସବୁ ମ୍ୟାରେଜ ପରେ ମାନେ ବୁଝିପାରୁଛୁ ମାନେ ଭଉଣୀ ଭଉଣୀର କେତେ ମାନେ ସେଇ ଜିନିଷଟା ଆମେ ଏବେ ମାନେ ଫିଲ୍ କରୁଛୁ କି ଆମେ ସେତେବେଳେ ମିଶିକି ଥିଲୁ, ଝଗଡ଼ାଟି ମାରପିଟ ଲାଗୁଥିଲୁ। ଏବେ କିଏ କୋଉଠି ଅଛୁ ମାନେ ଚାହିଁଲେ ବି ଏକାଠି ହବାକୁ ବି 4 ଜଣ ଯାକ ଏକାଠି ହେଇପାରୁନୁ। କାରଣ ଯିଏ ଯାହା ବାଟରେ ରହିଲା, ଯିଏ ଯାହା ଲାଇଫରେ ବିଜି। ତା ପୁଅ ବି ପାଠ ପଢୁଛି, ବଡ ଦିଦିର ପୁଅ, ତ ତାର ସ୍କୁଲ ଛୁଟି ହେଲେ ସେ ବର୍ଷକୁ ଥରେ ଯିବ, ମୁଁ ବି ବର୍ଷକୁ ଥରେ ଯାଉଛି। ତ ଏମିତି ଏକାଠି ହେଲା ବେଳକୁ ବହୁତ ଅସୁବିଧା, ମାନେ 3 ଜଣ ଏକାଠି ହେଲା ବେଳକୁ ଜଣେ ନଥିବ, 2 ଜଣ ଏକାଠି ହେଲା ଆଉ 2 ଜଣ ନଥିବେ, ଏମିତି ହଉଛି। କିନ୍ତୁ ଆମେ ସେ ଜିନିଷଟା ବେଳେ ବେଳେ ମାନେ ଫୋନରେ କଥା ହେଇକି ବେଳେ ବେଳେ ମାନେ ମନ ଦୁଃଖ ହେଇକି କାନ୍ଦୁ ବି। ମାନେ ଆମେ 4 ଜଣ ଏକାଠି ଥିଲୁ, ମାନେ ସମୟ କେତେ ଜଲ୍ଦି ପଳେଇଲା। ଏବେ ସମସ୍ତେ ଯିଏ ଯାହା ବାଟରେ ମ୍ୟାରେଜ କରିକି କିଏ ମାନେ କିଏ କୋଉଠି ସବୁ ଅଲଗା, କିଏ କୁଆଡେ ଅଛନ୍ତି। ଆଉ 4 ଜଣ ଏକାଠି ମାନେ ହବାଟା ଭାବିଲେ ବି ମାନେ ସେଟା ହେଇ ବି ପାରୁନି। ମାନେ କିଏ କୋଉଠି, ମୁଁ ତ ଆସିକି ଏଇଠି ଅଛି ଦୂରରେ, ବଡ ଦିଦି ବି ସିଆଡେ ରହିଲା, ସେଇ 2 ଜଣ ଯାହା। ତାପରେ ଘରେ ବି ମମି ଡାଡି ବି ଏକୁଟିଆ, ଯେ ତମେ 4 ଭଉଣୀ, ଯିଏ ଯାହାର ସବୁ ଶାଶୁଘର ବାହା ହେଇକି ସବୁ ପଳେଇଲାଣି। ବାପା ମା ବି ଏକୁଟିଆ ରହୁଛନ୍ତି ସେଇଠି, ତାଙ୍କୁ ବି ଭଲ ଲାଗୁନି। ସେ ବି ବେଳେ ବେଳେ କିଏ ଗଲେ, ଝିଅ ହେଇକା କିଏ ଗଲେ କେତେବେଳେ ଯେତେବେଳେ ଟାଇମ ହେଲେ ସୁବିଧା ହେଲେ ଯାଉଛନ୍ତି। ହେଲେ ସେ ସେତିକି ଟାଇମରେ ନାତି ମାନଙ୍କୁ ଦେଖିଲେ ପୁରା ଖୁସି ହେଇଯାଉଛନ୍ତି। ତ ତାଙ୍କ କଥା ଭାବିକି ବେଳେ ବେଳେ ବହୁତ ଦୁଃଖ ଲାଗେ କି ଯଦି ଆମର ଗୋଟେ ଭାଇଟେ ଥାନ୍ତା, ସେ ଭାଇ କି ଭାଉଜ କି ତାଙ୍କ ପିଲା ଛୁଆ ନାତି ନାତୁଣୀ ତାଙ୍କ ସହିତ ସେ ରହିଥାନ୍ତେ, ତାଙ୍କୁ ହୁଏତ ଖୁସି ଲାଗିଥାନ୍ତା। ଆମେ ଝିଅ ମାନେ ତ କିଏ କୁଆଡେ ରହିଲୁ। ପୁଣି ବେଳେ ବେଳେ ସେମାନେ କିନ୍ତୁ କହୁଛନ୍ତି ନାଇଁ ଆମର ପୁଅ ନାହିଁ, ଭଲ ହେଇଛି, ଆମର 4 ଝିଅ, ବହୁତ ଆମେ ଲକି, ବହୁତ ଭାଗ୍ୟବାନ, ଆମ 4 ଝିଅ। ସେମାନେ କିନ୍ତୁ ବହୁତ ଖୁସି, ମାନେ ତାଙ୍କ 4 ଝିଅକୁ ନେଇକି ସେମାନେ ବହୁତ ମାନେ ପ୍ରାଉଡ ଫିଲ୍ କରୁଛନ୍ତି, ଯାହା ହଉ ଆମେ 4 ଝିଅ, ଆମର ପୁଅ ନାହିଁ, ଭଲ ହେଇଛି, ତମେ ଯିଏ ଯାହା ବାଟରେ ରୁହ, ଆମେ ତମକୁ ଫୋନରେ ଭିଡିଓ କଲରେ ଦେଖିଦେଲେ ବି ଆମେ ଖୁସି ହେଇଯାଉଛୁ। ଆଉ ନାତି, ଯେହେତୁ ନାତି ମାନଙ୍କ ସହିତ ସେ ଦେଖି ପାରୁନାହାନ୍ତି, ତ ତାଙ୍କୁ ଟିକେ ଦୁଃଖ ଲାଗୁଛି। କିନ୍ତୁ ଯେବେ ବି ନାତି ମାନେ ଯାଉଛନ୍ତି, ସେ ତାଙ୍କୁ ଦେଖିକି ବହୁତ ହି ଖୁସି ହେଇଯାଉଛନ୍ତି। ଯେହେତୁ ତାଙ୍କ 5ଟା ନାତି, ମାନେ ଆମେ 4 ଭଉଣୀ, ତାଙ୍କର 5ଟା ନାତି, ମାନେ ବଡ ଦିଦିର 2ଟା ପୁଅ, ଆମ ସମସ୍ତଙ୍କର ଗୋଟେ ଗୋଟେ ପୁଅ। ମାନେ ଏମିତି କି ଆମ ଘରେ ଗୋଟେ ଝିଅ ବି ନାହିଁ, ଆମ ସମସ୍ତଙ୍କର ପୁଅ। ତ ଝିଅ ପାଇଁ ବି ଆମ ମାନଙ୍କ ମାନେ ଟିକେ ମନ ଦୁଃଖ ହେଇଯାଏ, ହେଲେ କାହାର ଗୋଟେ ଝିଅ ଥାନ୍ତା। ତ ଡାଡି କହନ୍ତି ତମେ ତ 4 ଜଣ ଝିଅ ଅଛ, ଆଉ ପୁଅ ତ ନଥିଲେ, ଆଉ ନାତି ହେଇଛି। ଡାଡି କିନ୍ତୁ ବହୁତ ଖୁସି, ମାନେ ତାଙ୍କ ଅଜା, ନାତି ମାନଙ୍କ ଅଜା ବହୁତ ଖୁସି କି ଯାହା ମୋର 5ଟା ନାତି ହେଇଛି। ଯେହେତୁ ଆମେ 4 ଝିଅ ଥିଲୁ, ତ ତାଙ୍କର ନାତି ହେଇଛି ମାନେ ସେ ବେଶୀ ଖୁସି।